ଦେଖନ୍ତୁ, ରଜ ପହିଲି ରଜ ଗତକାଲି ଯାଇଛି। ଗତକାଲି ପହିଲି ରଜରେ ଆମେ ନୂଆପଲ୍ଲୀ ନୂଆ ସାହି ଅଞ୍ଚଳରେ ଆମେ ପହିଲି ରଜ ଦିନ ଆମେ ଆସିଥିଲୁ। କର୍ପୋରେଟର ଆମର ଗୀତାଞ୍ଜଳି ସାହୁ ଥିଲେ, ଆମର ଯୁବ ନେତା ବିଷ୍ଣୁ ସାହୁ ବି ମୋ ସାଥିରେ ଥିଲେ। ଆମେ ଖବର ପାଇଲୁ ଏଇ ପାଖରେ ଗୋଟେ ଛୋଟ ସାହିଟିଏ ଅଛି, ପାଖାପାଖି 40 ପରିବାର ରହୁଛନ୍ତି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ଖବର ଯେତେବେଳେ ପାଇଲୁ ଆଜି ସ୍ଥିର କଲୁ ତାଙ୍କ ପାଇଁକି, ଯେଉଁ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି ସେଠିକି ସବୁ ଯାଇଥିଲେ। ସେମାନେ ସବୁ ପୁରୁଣା ଡ୍ରେସ୍ରେ ଯାଇଥିଲେ, କେଉଁମାନଙ୍କର ଡ୍ରେସ୍ ବି ନଥିଲା। ଖବର ନଉଲା ବେଳକୁ ତାଙ୍କର ବାପା ମା ବି ରୋଜଗାର ପନ୍ଥା ବହୁତ କମ୍ ଅଛି, ବହୁତ ଗରିବ ଅଛନ୍ତି ଭୁବନେଶ୍ୱର ସହରରେ। ଏଭଳିଆ ମୁଁ ଭାବୁଛି ବୁଲିବା ଭିତରେ ଏଭଳିଆ ଅବସ୍ଥା ଆମେ ଖବର କୋଉଠି ପାଇନଥିଲୁ, ଏଠି ଯେଉଁଭଳିଆ ଅବସ୍ଥା ଆମେ ଖବର ପାଇଲୁ। ତେଣୁ ଆଜି ଆସିଛୁ ତାଙ୍କ ସହିତ ଟିକେ ମିଳିମିଶି ଖୁସି ମନେଇବା ପାଇଁ କି ରଜ ଅବସରରେ ଆଜି ସଂକ୍ରାନ୍ତିରେ, ଏବଂ ତାଙ୍କୁ କିଛି ନୂତନ ଡ୍ରେସ୍ ବଣ୍ଟନ କରିବୁ। ଏବଂ ପରମୁହୂର୍ତ୍ତରେ ନିଶ୍ଚିତ ରୂପେ ଏଇ ଯେଉଁ 40 ପରିବାର ରହୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ଏମିତିକା କରିବା ପାଇଁ ଯୋଜନା କରିଛୁ ବୋଲିକି ଆଜି ଏଠି ରଜ ମହୋତ୍ସବ ମନେଇବା ସହିତ ପିଲାମାନଙ୍କ ସହିତ ଏ ପରିବାର ସହିତ ଆଗକୁ ଯୋଜନାବଦ୍ଧ ଭାବେ ତାଙ୍କ ପାଇଁ କିଛି ସୁବିଧା ହୋଇପାରିବ ସେ ପ୍ରଚେଷ୍ଟା ମଧ୍ୟ କରିବୁ। ଆମର ୱାର୍ଡ 939 ଦେହୁରୀ ସାହି ବସ୍ତି କୁହାଯାଉଛି। କାଲି ଯେତେବେଳେ ଆମର ଏଠି ଓଏମ୍ସିରେ ଗୋଟେ ରଜ ପ୍ରୋଗ୍ରାମ୍ ହେଉଥିଲା, ସେଠି ବହୁତ ପିଲାମାନେ ବସ୍ତିରୁ ପିଲାମାନେ ଯାଇଥିଲେ ଦୋଳି ଖେଳିବା ପାଇଁ। ବହୁତ ପିଲାମାନେ ଖାଲି ଦେହରେ ଥିଲେ, କେତେ ପିଲା ପୁରୁଣା ଡ୍ରେସ୍ ବି ପିନ୍ଧିଥିଲେ। ଅଲଗା ପିଲାମାନେ ଦେଖନ୍ତୁ, ସେମାନେ ଭଲ ନୂଆ ଡ୍ରେସ୍ ପିନ୍ଧିକିରି ଖୁସି ମନାଉଛନ୍ତି, କିନ୍ତୁ ଏଇ ପିଲାମାନଙ୍କୁ ଦେଖି ଦୁଃଖ ଲାଗିଲା ଯେ ଏମାନେ ପିନ୍ଧିବାକୁ ଆଟ୍ଲିଷ୍ଟ ଡ୍ରେସ୍ ଖଣ୍ଡେ ପାଉନାହାନ୍ତି, ବହୁତ ଖାଲି ଦେହରେ ବି ବସୁଛନ୍ତି। ତାଙ୍କର ବାପା ମାଙ୍କର ରୋଜଗାର କ୍ଷମତା ବି ବହୁତ କମ୍, ସେମାନେ ଓଡ଼ିଆ ଖାଇଲେ ଓଡ଼ିଆ ଉପାସ ରହୁଛନ୍ତି, ତ ସେମାନେ ପିଲାମାନଙ୍କୁ କ'ଣ ଭଲ ପୋଷାକ ଦେବେ ପିନ୍ଧିବା ପାଇଁ? ଏଇ ଆପଣମାନେ ଏଇ ବସ୍ତି ଦେଖୁଛନ୍ତି, ବହୁତ ଶୋଚନୀୟ ଅବସ୍ଥାରେ ଏମାନେ ରହୁଛନ୍ତି। ସେଇଠି ଜଣେ ବୁଢ଼ୀ ମାଉସୀ ଦେଖୁଥିଲେ, ତାଙ୍କ ଘର ବି ଭାଙ୍ଗି ଯାଇଛି, ସେ ବହୁତ ଶୋଚନୀୟ ରହୁଛନ୍ତି। ଏମାନେ ଥଇଥାନ ପାଇଁ କିଛି ପଦକ୍ଷେପ ଆଗକୁ ଯୋଜନା କରୁ। ଆମର ପାଖରେ ଅଛନ୍ତି ଜଗନ୍ନାଥ ଭାଇ ଅଛନ୍ତି, ତାଙ୍କ ସହିତ ମିଶି ପରିବାର କେମିତି ତାଙ୍କେ ସୁବିଧାରେ ଚଳିବେ ସେମାନଙ୍କ ପାଇଁ କିଛି ଆମେ ନିଶ୍ଚୟ ପଦକ୍ଷେପ ନେବୁ।